ଦୀର୍ଘ ବର୍ଷେ ପରେ ଯାଇକି ଆମ ଘରେ ଆଜି ବନିବ ପୋଟଳ, କାରଣ ସ୍ୱାମୀ ମାର୍କେଟରୁ ନେଇକି ଆସିଥିଲେ। ହେଲେ ଯେତେବେଳେ ମୁଁ କାଟିବି ବୋଲି ଆଣେ ତ ସ୍ୱାମୀ କହିଲେ କି ନା, ମୁଁ କାଟିବି, ମୋର ଭଳି ସାଇଜ୍ରେ ତୁମେ କାଟିପାରିବନି। ମୁଁ କହିଲି, ଠିକ୍ ଅଛି, ଦେଖିବା କେମିତି କାଟୁଛ। ଏମିତି ହସ ମଜାକରେ ମୁଁ କହିଲି, ଛାଡ଼, ତମ ସହିତ ଆର୍ଗ୍ୟୁମେଣ୍ଟ କ'ଣ ଲାଗିବି? ଆଳୁ ସିଝେଇ ପୋଟଳକୁ ସବୁ ଛାଣି ନେଇଥିଲି। ସେ କାଟି ସାରିଲା ପରେ ଅନ୍ୟପଟେ ମସଲା, ଟମାଟୋ ସବୁକୁ କଷିକି ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ପୋଟଳ ମସଲା। କେତେବେଳେ ଖାଇବି ଖାଲି ୱେଟ୍ କରିଥାଏ, ଏତେ ଦିନ ପରେ ଖାଇବି ନା। ଲଞ୍ଚରେ ଭାତ, ଡାଲି, ପୋଟଳ ମସଲା ସହିତ ଦହି ବୁନ୍ଦିକୁ ଖାଇକି ସେ ବାଏ ବାଏ କରିକି ମୋତେ ଅଫିସ୍ ଚାଲିଗଲେ। ସନ୍ଧ୍ୟାବେଳେ ମୁଁ ପନିର ସ୍ୟାଣ୍ଡୱିଚ୍ ବନେଇଥିଲି। ବାସ୍, ଲାଷ୍ଟ ଦୁଇଟା ହିଁ ବ୍ରେଡ଼୍ ବଳିଥିଲା, ଭାବିଲି ଚାଲ ବନେଇ ନେବା। ଏଠି ତାର ଫିଲିଂ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେମିତି ଡେଲିସିୟସ୍ ଦେଖାଯାଉଛି ନା? ହେଲେ କିଛି ସମୟ ପରେ ପୁଣି ମୋତେ ଭୋକ ଲାଗିଥିଲା, ତେଣୁ ଏଠି ତରଭୁଜ ପ୍ଲେଟ୍ଟି ଧରିକି ଖାଇବାକୁ ବସି ପଡ଼ିଥିଲି। ଡିନରରେ ବାସ୍ ଆଳୁ ଭର୍ତ୍ତାକୁ ବନେଇ ଭାତ, ଡାଲି, ପୋଟଳ ମସଲା, ମିକ୍ସଚର, ଆଳୁ ଭର୍ତ୍ତା ଖାଇକି ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରିନେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।